ଆପଣଙ୍କ ନାଁରେ 2 ଏକର ଜମି ଅଛି କିନ୍ତୁ ଚାଷ କରୁଛନ୍ତି ମାତ୍ର 80 ଡିସମିଲ୍ ଜମି। ବାକି ତକ ଜମି ଗଲା କୁଆଡେ ବା କିଏ ଦଖଲ କରୁଛି କେମିତି ଜାଣିବେ? ବିନା ଚେନ୍ ସ୍କେଲ ଡିଭାଇଡରରେ କେମିତି ନିଜ ଜମିକୁ କେବଳ ମୋବାଇଲ ସାହାଯ୍ୟରେ ମାପ କରିବେ ଆସନ୍ତୁ ଜାଣିବା। ପ୍ରଥମେ ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଜରିବ ଆପଟିକୁ ଇନଷ୍ଟଲ କରି ଓପନ କରିଦିଅନ୍ତୁ। ତାପରେ ଲ୍ୟାଣ୍ଡ ମେଜରମେଣ୍ଟରେ କ୍ଲିକ୍ କରନ୍ତୁ ବା ଅଟୋ ୱାର୍କରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ଜମିର ବାଉଣ୍ଡରୀ ଲାଇନରେ ଠିଆ ହୁଅନ୍ତୁ। ଏହି ଷ୍ଟାର୍ଟ ଅପସନରେ କ୍ଲିକ୍ କରନ୍ତୁ। ଯୋଉଠୁ ଷ୍ଟାର୍ଟ କରିଥିଲେ ସେହି ସ୍ଥାନରୁ ଗୋଟିଏ ରାଉଣ୍ଡ ବୁଲି ସେହି ସ୍ଥାନରେ ଛିଡ଼ା ହୋଇ ଷ୍ଟପ୍ ଅପସନରେ କ୍ଲିକ୍ କରନ୍ତୁ। ତାପରେ ଏହି ୟୁନିଟ୍ ଅପସନରେ କ୍ଲିକ୍ କରନ୍ତୁ। ଏଠି ଦେଖିପାରୁଥିବେ ଡିଷ୍ଟାନ୍ସ ରହିଛି ଏବଂ ଏରିଆ ମଧ୍ୟ ରହିଛି। ଆପଣ କେତେ ବର୍ଗ ମିଟର ଜମି ହେଲା, କେତେ ବର୍ଗ ଫୁଟ, କେତେ ଏକର ବା ଡିସମିଲ୍ ଜମି ହେଲା ଏଠୁ ସମ୍ପୂର୍ଣ୍ଣ ଡିଟେଲ୍ସ ଦେଖିପାରିବେ। ତ ଏହିପରି ଭାବେ ଆପଣଙ୍କ ଜମିର କ୍ଷେତ୍ରଫଳ বা কেতে ডিসমিল জমি চাষ করছেন জাঁপারে। কিন্তু মনে রাখতু এটি সঠিক মাপ পাইপারে না। ফিজিকাল মেজরমেন্ট সবুঠু বেস্ট রহব। এণু এটি কেবল আনুমানিক আকলন করে কেতে ডিসমিল জমি ଅଛି। তো এ ଥିଲା ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଭିଡ଼ିଓକୁ ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଗକୁ ଏମିତି ନୂଆ ନୂଆ ଅପଡେଟ୍ ପାଇବା ପାଇଁ। ଧନ୍ୟବାଦ।